हेलो गाइस ମୁଁ ପ୍ରକାଶ ଆଜି ଆଉ ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛେ ମଙ୍ଗଳାବତୀର ଯେଉଁ ଘଟ ବୁହା ଚାଲିଛି ଘଟ ଆଣିବା ପାଇଁ ଯାଉଛେ। ତ ଚାଲନ୍ତୁ ଦେଖିବା ରାସ୍ତାରେ ଆମେ ଯିବା ଦେଖି ଏଇ ରାସ୍ତା ଦେଇକି ଯିବା। ଏଠି ମୋ ସାନ ଭାଇ ଆଉ ମୋ ବଡ଼ ଭାଇ ଦୁଇ ଜଣ ଆଗରେ ଯାଇଛନ୍ତି। ଆମେ ତାଙ୍କ ପଛରେ ଯାଉଛେ। ଟିକେ ଆଗରୁ ଦେଖୁଛୁ ଆଗରେ ତୁମେ ଆगे पकई जीव ना पछरे जूता का थाऊ चलो तमें जूता जूता धर गोई बना से
করে তুমি শুনে অর্জুন তাহাদের কি মঙ্গলা যে আনন্দ হইলে রাজার ভক্তি দেখি প্রসন্ন হইলে মদ মাংস ভুঞ্জি রাজা বসিলে কদম দেখিলে মদ দুধ পালটিলা অমৃত হইলা মাংস মদ এলা
ଉପରେ ଯାଇଥିବ ଗୋଟେ ବସେଇ ଦବ ନା ଭାଜିବ ମନ୍ଦାର ମାଳା ବସେଇ ଦବ ଏଇ ଯୋଉ ଏମିତି ସେଇଟା ଆମର ପାଣି ବସିଟା ସେପଟେ ବାହାରିକି ଯିବା ଦେଖିଦେବୁ ନା ରହିଯିବ